ଆସିକି ରହୁଛି, ତାଙ୍କର ତିନି ତିନୋଟି କମିଶନ ରିପୋର୍ଟ ଆସିଛି କିନ୍ତୁ ରିପୋର୍ଟ ସାର୍ବଜନୀନ ହେଇନି। ବହୁତ ଶୀଘ୍ର ସେ ବାବଦରେ ନିଷ୍ପତ୍ତି ନିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ ବାବଦରେ ଆଲୋଚନା କରିଛନ୍ତି ଏବଂ ବହୁତ ଶୀଘ୍ର ସେ ବାବଦରେ ନିଷ୍ପତ୍ତି ନିଆଯିବ। କ'ଣ ଆଗାମୀ ଦିନରେ କ'ଣ କରାଯିବ ସେ ଦିଗରେ, ଯେଉଁ କଥା ଆମେ ବି ଆଗରୁ କହିଥିଲୁ ଏବଂ ଏବେ ବି ସେ ବାବଦରେ କ'ଣ କେମିତି ହେବ, କମିଶନ ରିପୋର୍ଟ ହେଉ କି ଆଉ ବାକି ଅନ୍ୟାନ୍ୟ ଜିନିଷ କଥା ନେଇକି ସେ ବାବଦରେ ପୁଣି ଆଲୋଚନା ହୋଇକି ସେ ବହୁତ ଶୀଘ୍ର ନିଷ୍ପତ୍ତି ନିଆ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।